ଆପଣ ସମସ୍ତେ ଟ୍ରେନରେ ଯାତ୍ରା କରୁଥିବେ। ଏଥିରେ ଅନେକ ବଗି ରହିଛି ଯେଉଁଥିରେ ଯାତ୍ରୀମାନେ ବସି ଯାତ୍ରା କରିଥାନ୍ତି ଆଉ ପ୍ରତ୍ୟେକ ବଗିରେ ଚେନ୍ ଲାଗିଥାଏ। କୌଣସି ଜରୁରୀକାଳୀନ ପରିସ୍ଥିତିରେ ଯାତ୍ରୀମାନଙ୍କ ପାଇଁ ଏହି ଚେନ୍ ପୁଲ୍ କରିବାର ବ୍ୟବସ୍ଥା ରହିଛି। ତେବେ ଏହାକୁ ମନ ଇଚ୍ଛା କେହି ବି ପୁଲ୍ କରିପାରିବେ ନାହିଁ, କାରଣ ଏହାକୁ ପୁଲ୍ କଲେ ଜରିମାନା ଦେବାର ନିୟମ ରହିଛି। ତେବେ ଏହାକୁ ଜଣେ ପୁଲ୍ କରିବା ପରେ ଟ୍ରେନ୍ ପୋଲିସ ବା ଆର୍ପିଏଫ୍ କିପରି ଜାଣନ୍ତି, କିପରି ଏହା ସମ୍ପର୍କରେ ଜଣାପଡ଼େ ଯେ କେଉଁ ବଗିରୁ ଚେନ୍ ପୁଲ୍ ହୋଇଛି, ଏହା ବିଷୟରେ କେବେ ଭାବିଛନ୍ତି କି? ଭାରତରେ ଟ୍ରେନ୍ ଚେନ୍ ଟାଣିବା ଏକ ସାଧାରଣ କଥା। ଲୋକମାନେ ବିଭିନ୍ନ ସ୍ଥାନରେ ଚେନ୍ ଟାଣି ଟ୍ରେନ୍ ବନ୍ଦ କରନ୍ତି, କିନ୍ତୁ ଅନେକ ଥର ଚେନ୍ ଟାଣିବା ପରେ ପୋଲିସ ଆସି ସେହି ଲୋକଙ୍କୁ ଗିରଫ କରନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଟ୍ରେନ୍ ଚେନ୍ ଟାଣିବା ପରେ ଆର୍ପିଏଫ୍ କିପରି ଜାଣନ୍ତି? ଯଦି ଆପଣ ଟ୍ରେନ୍ରେ ଚାଲିବା ସମୟରେ ମନ ଇଚ୍ଛା ଚେନ୍ ଟାଣନ୍ତି ଓ ଆପଣ ଭାବୁଥିବେ ଯେ ରେଳବାଇ ଏହା ବିଷୟରେ ଜାଣିପାରୁନାହିଁ, ତେବେ ଆପଣ ଭୁଲ ଭାବୁଛନ୍ତି। ଆଜିର ଟେକ୍ନିକାଲ ଯୁଗରେ ଏହା ଜାଣିବା ଅତି ସହଜ ହୋଇଗଲାଣି। ଯଦି ଜଣେ କୌଣସି କାରଣରୁ ଚେନ୍ ପୁଲ୍ କରୁଛି, ତେବେ ଆର୍ପିଏଫ୍ ଏହା ସମ୍ପର୍କରେ ସହଜରେ ଜାଣିନିଅନ୍ତି। ପ୍ରକୃତରେ ଟ୍ରେନ୍ର ଏକ ବଗିରୁ ଚେନ୍ ଟାଣିବା ମାତ୍ରେ ସେଠାରେ ଥିବା ଏକ ବଲ୍ବ ତୁରନ୍ତ ବୁଲିଯାଏ। ଏହିପରି ଭାବରେ ଆର୍ପିଏଫ୍ ଜାଣିବାକୁ ପାଏ ଯେ ଟ୍ରେନ୍ର ଚେନ୍ କିଏ ଟାଣିଛି। ତେବେ ଅନ୍ୟ କ୍ଷେତ୍ରରେ ଏୟାର ପ୍ରେସର ରିଲିଜ୍ ହେବାର ଶବ୍ଦ ଦ୍ୱାରା ମଧ୍ୟ ବଗି ଚିହ୍ନଟ ହୁଏ। ଚେନ୍ ଟାଣିଲେ ଏୟାର ପ୍ରେସର ଏତେ ଜୋରରେ ରିଲିଜ୍ ହୁଏ ଯାହା କାରଣରୁ ଜଣାପଡ଼େ କେଉଁ ବଗିରୁ ଏପରି ହୋଇଛି। ଚେନ୍ ପୁଲିଂ ବ୍ୟବସ୍ଥା ଯାତ୍ରୀଙ୍କ ସୁବିଧା ପାଇଁ ଦିଆଯାଏ, ଯଦ୍ୱାରା ଯଦି ଟ୍ରେନ୍ ଭିତରେ କୌଣସି ଅସୁବିଧା ଆସେ ତେବେ ଆପଣ ଚେନ୍ ଟାଣି ଟ୍ରେନ୍ ବନ୍ଦ କରିପାରିବେ। ଯଦି ଆପଣଙ୍କର ଷ୍ଟେସନ୍ ଆସିଛି କିନ୍ତୁ ଆପଣ କୌଣସି କାରଣରୁ ତଳକୁ ଯାଇପାରିବେ ନାହିଁ, ତେବେ ଆପଣ ଏହାକୁ ବ୍ୟବହାର କରିପାରିବେ। ତଥାପି ଏଥିପାଇଁ ଆପଣଙ୍କର ଏକ ଯୁକ୍ତିଯୁକ୍ତ କାରଣ ଥିବା ଦରକାର, କିନ୍ତୁ କିଛି ଲୋକ ଏହାର ଅପବ୍ୟବହାର କରନ୍ତି। ଅନେକ ଥର ଲୋକମାନେ ନିଜ ସୁବିଧା ସ୍ଥାନରେ ଓହ୍ଲାଇବା ପାଇଁ ଚେନ୍କୁ ଟାଣନ୍ତି। ଅନେକ ଥର ଅପରାଧୀମାନେ ମଧ୍ୟ ଚେନ୍ ଟାଣି ଟ୍ରେନ୍କୁ ଲୁଟ୍ କରନ୍ତି। ଦେଶର ପ୍ରତ୍ୟେକ କୋଣ ଅନୁକୋଣକୁ ପରସ୍ପର ସହ ଯୋଡ଼ିଥାଏ ରେଳବାଇ। ଦୈନିକ କୋଟି କୋଟି ଭାରତୀୟ କରିଥାନ୍ତି ରେଳ ଯାତ୍ରା। ଦେଶରେ ଅବସ୍ଥିତ କୌଣସି ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଆଜିର ସମୟରେ ମଧ୍ୟ ଟ୍ରେନ୍ ଲୋକଙ୍କ ପ୍ରଥମ ପସନ୍ଦ ରହିଛି, କାରଣ ରେଳ ଯାତ୍ରା ହୋଇଥାଏ ବେଶ୍ ସୁବିଧା ଏବଂ ସହଜ। Thank you.